ବହଳଦା ଅଞ୍ଚଳରେ ପ୍ରଥମ କରି ଇଂରାଜୀ ଭାଷାରେ ଶିକ୍ଷାଦାନ କରି ଅଞ୍ଚଳରେ ଇଂରାଜୀ ଭାଷାର ବିପ୍ଳବ ଆଣିଥିବା ଆନନ୍ଦମାର୍ଗ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବହଳଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଗିରି, ସମ୍ମାନିତ ଅତିଥି ରୂପେ ଏବିଓ ଭୂତନାଥ ସିଟ୍, ଆନନ୍ଦମାର୍ଗ ବିଦ୍ୟାଳୟର ସଭାପତି ମଧୁସୂଦନ ଦାସ, ଡିଏଲ୍ କଲେଜର ବିଜ୍ଞାନ ନିରୀକ୍ଷକ ଗଣେଶ ସାମଲ, ସାମ୍ବାଦିକ ପ୍ରବୋଧ ଦାସ, ଆନନ୍ଦମାର୍ଗ ଜାମସେଦପୁରର ଦାଦା ଶିବାନନ୍ଦ ଅବଧିତ, ବିଶୋଇ ଆନନ୍ଦମାର୍ଗ ବିଦ୍ୟାଳୟ ଅଧ୍ୟକ୍ଷା, ବିଶିଷ୍ଟ ବ୍ୟବସାୟୀ ଶ୍ୟାମଲାଲ ଅଗ୍ରୱାଲ, କିଚିକେଶ୍ୱରୀ ବାଳିକା ବିଦ୍ୟାଳୟର ଶିକ୍ଷକ ଡିଞ୍ଜାନ ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ସଭାରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମଣ ଟୁଡୁ। ସଭାରେ ବିଦ୍ୟାଳୟର ବିଭିନ୍ନ ପ୍ରକାର ଖେଳକୁଦ, ତର୍କ ପ୍ରବନ୍ଧ, କୁଇଜ ଆଦିରେ କୃତି ଛାତ୍ରଛାତ୍ରୀଙ୍କ ସହ ଶ୍ରେଷ୍ଠ ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ଅତିଥି ପରିଚୟ ଦେଇଥିଲେ ଶିକ୍ଷୟିତ୍ରୀ ଅଭିଲିପ୍ସା ଗିରି ଏବଂ ଶିକ୍ଷୟିତ୍ରୀ ସମାପ୍ତି ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷକ ରବୀନ୍ଦ୍ର ଲୋହାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟ, ଆଦିବାସୀ ପଲ୍ଲୀ ନୃତ୍ୟ, ଝୁମୁରା ନୃତ୍ୟ, ଆଧୁନିକ ରେକର୍ଡ ଡ୍ୟାନ୍ସ ଆଦି ଉପସ୍ଥିତ ଜନସାଧାରଣଙ୍କୁ ବେଶ୍ ଆନନ୍ଦ ଦେଇଥିଲା। ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ସକ୍ରିୟ ସହଯୋଗ ରହିଥିଲା। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।